ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦେଶରେ 6ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ତେବେ ବିହାରର ପାଟନାର ଏମ୍ସ ହସ୍ପିଟାଲରେ 38 ବର୍ଷୀୟ ଯୁବକ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଜୀବନ ଯାଇଛି ଏବଂ ଏପଟେ ମହାରାଷ୍ଟ୍ରରେ ମଧ୍ୟ କରୋନା ଆକ୍ରାନ୍ତରେ ଚିକିତ୍ସା ହେଉଥିବା 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ଆଜି ଯେମିତି ଜନତା କର୍ଫ୍ୟୁ ପାଳନ ହେଉଛି ଶାନ୍ତିପୂର୍ଣ୍ଣ ଭାବେ, ସବୁ ଲୋକମାନେ କରୋନାକୁ ନେଇ ସଚେତନ ଅଛନ୍ତି, କିନ୍ତୁ ଏହି ଭିତରେ 2ଟି ଦୁଃଖ ଖବର ଆସି ପହଞ୍ଚୁଛି କି ଦେଶରେ 2 ଜଣ ଆଜି କରୋନାରେ 2 ଜଣଙ୍କ ଜୀବନ ଯାଇଛି। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ସଂକ୍ରମଣରେ ଦେଶର 6ଷ୍ଠ ମୃତ୍ୟୁ। ଆଜି ପାଟନା ଏମ୍ସରେ ଜଣେ 38 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ସେ 2 ଦିନ ତଳେ କୋଲକାତାରୁ ଫେରିଥିଲେ, ତାଙ୍କର କିଡ୍ନି ଫେଲ୍ ହୋଇଯାଇଥିଲା ଏବଂ କରୋନା ପଜିଟିଭ ବାହାରିବା ପରେ ପାଟନାସ୍ଥିତ ଏମ୍ସରେ ଚିକିତ୍ସିତ ହେଉଥିଲେ। ତାଙ୍କ ଘର ବିହାର ମୁଙ୍ଗେର ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଆଜି ସକାଳେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହି 2 ମୃତ ଶରୀର ଦେଶରେ କରୋନା ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ମହାରାଷ୍ଟ୍ରରେ ମୃତ୍ୟୁ ହୋଇଥିବା ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ହେବା ପୂର୍ବରୁ ସେ ଡାଇବେଟିସ୍, ବ୍ଲଡ୍ ପ୍ରେସର ଓ ହୃଦଘାତରେ ଆକ୍ରାନ୍ତ ଥିଲେ ବୋଲି ଜଣାପଡ଼ିଛି। ପୂର୍ବରୁ କରୋନା ଆକ୍ରାନ୍ତ ଯୋଗୁଁ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ଜଣେ ଜଣେ ରୋଗୀ ମୃତ୍ୟୁ ହୋଇଥିଲା ଏବଂ ଆଜି 2ଟି ମୃତ୍ୟୁ ଖବର ମିଳିଛି। ତେବେ ଆପଣମାନେ କରୋନା ଭାଇରସକୁ ନେଇ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ବେଶୀ ପ୍ୟାନିକ୍ ବା ଭୟଭୀତ ହୁଅନ୍ତୁ ନାହିଁ। ଆଉ ଯାହା ବି ସରକାର ରୁଲ୍ସ ରେଗୁଲେସନ୍ ଦେଇଛନ୍ତି ତାହାକୁ ପାଳନ କରନ୍ତୁ ଆଉ କରୋନା ଭାଇରସକୁ ଜଲ୍ଦି ଭଗାନ୍ତୁ। ତେବେ ଏହା ଥିଲା ବର୍ତ୍ତମାନର ଅପଡ଼େଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡ଼େଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।